ହ୍ୟାଲୋ ସାଙ୍ଗମାନେ, ମୁଁ ନେଇ ଆସିଛି ଆପଣଙ୍କ ପାଇଁ ଆଉ ଏକ ଭିଡ଼ିଓ। ଏଇ ଭିଡ଼ିଓରେ ଦେଖିପାରୁଥିବେ, ମୁଁ ନେଇଛି କହଳି ନିମପତ୍ର ଆଉ ସଜନା ଛୁଇଁ। କହଳି ନିମପତ୍ରରୁ ମୁଁ ସବୁ ଖାଡ଼ି ବାହାର କରିନେଇଛି। ଦେଖିପାରୁଥିବେ କେତେ ସଫ୍ଟ ଲାଗୁଛି ହାତକୁ, ବହୁତ କହଳି ପତ୍ର ଇଏ। ଏହି ପତ୍ରଟି ଆମ ଦେହ ପାଇଁ ବହୁତ ଭଲ। ଯେଉଁମାନଙ୍କର କୁଣ୍ଡିଆ ଆଉ ଡାଇବେଟିସ୍ ଅଛି, ନିହାତି ଭାବରେ ଏହି ପତ୍ର ଖାଆନ୍ତୁ। ଦେଖନ୍ତୁ, ମୁଁ ବର୍ତ୍ତମାନ ସେ ପତ୍ରକୁ ଛୋଟ ଛୋଟ କରି କାଟି ନେଇଛି, ଦେଖିପାରୁଥିବେ। ମୁଁ ଏଠି ଗୋଟେ ପିଆଜକୁ ଛୋଟ ଛୋଟ କରି କାଟି ନେଇଛି ଆଉ ଗୋଟେ ଆଳୁ ଆଉ ସଜନା ଛୁଇଁକି ସରୁ ସରୁ କରି କାଟି ନେଇଛି। ଚାଲନ୍ତୁ ଏବେ ପ୍ରସ୍ତୁତ କରିବା। କରେଇରେ 2 ଗ୍ଲାସ୍ ପାଣି ନେଲି। ସେଠିରେ କାଟି ରଖିଥିବା ସଜନା ଛୁଇଁ ଆଉ ଆଳୁକୁ ପକାଇଦେଲି। ଏଥିରେ ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ହଳଦୀ ପକାଇ ଗୋଳେଇ ଦେବା ଭଲସେ। ତାପରେ ଆକୁ ସିଝିବା ପାଇଁ କିଛି ସମୟ ପାଇଁ ଛାଡ଼ିଦେବା। ବର୍ତ୍ତମାନ ଆମର ନାଡ଼ି ଆଳୁ ସିଝି ଯାଇଛି। ମୁଁ ତାକୁ ପାଣିରୁ ବାହାର କରି ରଖିଦେଇଛି। ଏବେ କରେଇରେ 2 ଚାମଚ ତେଲ ନେଇ ଗରମ କରିବା। ସେଥିରେ କିଛି ଜିରା ଆଉ କାଟି ରଖିଥିବା ପିଆଜକୁ ପକାଇଦେବା। ପିଆଜ ଭଲସେ ହେଇ ଆସିଲାଣି। ତାପରେ କାଟି ରଖିଥିବା ନିମପତ୍ରକୁ ପକାଇଦେବା। ତେଲରେ ଭଲସେ ଆକୁ ଭାଜି ନେବା। ଦେଖନ୍ତୁ, ଏବେ ନିମପତ୍ରଟି ଭଲସେ ଭାଜି ହୋଇଗଲାଣି। ସିଝାଇ ରଖିଥିବା ଆଳୁ ଆଉ ସଜନା ନାଡ଼ିକି ଏବେ ପକାଇଦେବା। ତାପରେ ତାକୁ ଭଲସେ ସିଝିଲା ଯାଏଁ ଧୀର ଆଞ୍ଚରେ ଭାଜିବା। ବର୍ତ୍ତମାନ ଦେଖନ୍ତୁ, ମୋର ପ୍ରସ୍ତୁତ ହୋଇଯାଇଛି ପିତା ଆଳୁ ନାଡ଼ି ଭଜା। ତ ଆଶା କରୁଛି ଆପଣମାନଙ୍କୁ ମୋର ଏଇ ରେସିପିଟି ନିହାତି ଭାବରେ ଭଲ ଲାଗିବ। ଜୟ ଜଗନ୍ନାଥ।